ତମେ ଏଇଆ ଭାବୁଛ ନା ସେ ଡୁପ୍ଲିକେଟ୍ ବିବେକ ସହିତ ତମ ବାହାଘରର ସିଡିକୁ ମୁଁ ଏଡିଟ୍ କରି ତମର ତା ସହିତ ବାହାଘର କମ୍ପ୍ଲିଟ୍ ହେଇନି ବୋଲି ମୁଁ ମିଛ କହିଛି। ତମେ ଯାହା ବି ଭାବୁଛ ଭୁଲ ଭାବୁଛ ସାଇ। କିଛି ବି ଭୁଲ ଭାବୁନି। ଆମ ଭିତରେ ଥିବା ସମ୍ପର୍କର ବନ୍ଧନରୁ ମୁଁ ତମକୁ ମୁକ୍ତ କରୁଛି। କୁଆରୀ ବହୁ ଆଜି ସନ୍ଧ୍ୟା 7:30 ତରଙ୍ଗ ତରଙ୍ଗ ପ୍ଲସ୍ ରେ।